नमस्कार जय जगन्नाथ। जदि पड़ोसा घर कौ सासु बहु भितर झगड़ा होती आपण मन से माने कान बाजी मन से अच्छी केमिति काली सकाळु फूल गछ मूले तोड़ला बेलू कथा हेबी माने आउ किसी सांगसाथी पड़ोसा मान सहित कि पिला को स्कूल ट्यूशन छाड़ला बेलू केमिति कथा गुड़ाक कहि खाली मन भितर गुरे तुरे हो ठीक कहल ना। ମୁଁ ବି କେଉଁ ଦୁଧ କା ଦୁଲା ନୁହଁ ମୁଁ ବି ସେଇଥିରୁ ଜଣେ ସବୁ ନାରୀ ଯେମିତିଆ ମୁଁ ବି ସେମିତିଆ ଜଣେ ନାରୀ। ମୋ ମନରେ ବି କାହା କାନରେ ଯଦି ଝଗଡ଼ା ବାଜି ନିଜକୁ ତ ନା ନା ମୁଁ କେବେ ପର ଚର୍ଚ୍ଚା କରେନି ପର କଥା ହୁଏନି ସେଗୁଡ଼ା ଅତି ବାଜ୍ୟ କଥା। ସେଗୁଡ଼ାକ ଯେଉଁ ନାରୀମାନେ କୁହନ୍ତି ନା କି ଆମେ କାହା ପରଚର୍ଚ୍ଚା କରିପାରିବୁନି ମୋ ସ୍ୱାମୀ ଶୁଣିଲେ ନା ବାଡ଼େଇ ବଗିବ ସେ ଯେଉଁ ବେକାରିଆ କଥା। ସବୁ ନାରୀମାନେ କିଛି ନା କିଛି ଏମିତି ଥାଏ ଯେ ଆ ନା ଟିକେ ଗପିଦେବା ତା ନା ଟିକେ ଗପିଦେବା ତାପରେ ମନଟା ଟିକେ ଥଣ୍ଡା ହେଇଯିବ ଖାଇ ପିଇକି ଶୋଇଲେ ହଜମ ହେବ ନହେଲେ ତ ଭାତ ହଜମ ହେବନି। ଶାଶୁ ଘରେ ଜଣଙ୍କର ଡେଥ୍ ହେଇଥିଲା ତ 11/12 ଆପଣ ଜାଣିଛନ୍ତି ଯେଉଁ ବାରପତ୍ର ଦିଅନ୍ତି ପିଣ୍ଡ ଦିଅନ୍ତି ତାପରେ ଯାଇକରି କିଛି ଖାଇବା ହୁଏ ତ କ୍ଷୀରି ହେଇଥିଲେ ସେ ସମୟରେ। ତ ଆମେ ଯେତେବେଳେ ଆମ ନିଜ ଘରୁ ଯେତେବେଳେ ବାହାରିକି ତାଙ୍କ ଘରକୁ ଗଲୁ ମାନେ କୁଟୁମ୍ବ ଭିତରେ ସେତେବେଳକୁ ସେମାନେ ପକାଇ ଦେଇଥିଲେ ପିଣ୍ଡ ଭରିକା ପକାଇ ଦେଇଥିଲେ ତା ବହୁତ ଭୋକ ମୋ ଶାଶୁଙ୍କୁ ବି ଭୋକ ମୋତେ ବି ପ୍ରବଳ ଭୋକ କରୁଛି। ତ ଆମେ ଯେତେବେଳେ ଯାଇ ପହଞ୍ଚିଲୁ ସେ ଗୋଟେ କ୍ଷୀରି ପ୍ଲେଟ୍ ଦେଲେ ପ୍ରାୟତଃ ସମସ୍ତେ ଖାଇସାରିଥିଲେ ତେଣୁ ବହୁତ କମ୍ କ୍ଷୀରି ଥିଲା ତ ଗୋଟେ କ୍ଷୀରି ପ୍ଲେଟ୍ଟେ ସେ ଦେଲେ ବହୁତ ଛୋଟ ମାନେ ପ୍ଲେଟ୍ ଥିଲା ଯେଉଁଥିରେ କି ଆମେ ଦୁଇ ଜଣ ଜାଗା ହାତ ପୁରେଇକି ବି ଖାଇପାରିବୁନି ଚାମଚରେ ବି ଖାଇପାରିବୁନି। ତ ସେଇ ସମୟରେ କ'ଣ ହେଲା ନା ଦେଖିଲୁ ଯେତେବେଳେ ନାହିଁ ଆଉ କ'ଣ ମାଗିବୁକି ଆଉ ଦିଅ କାହିଁ ରଖିନୁ ଏସବୁ ନାହିଁ। ସିଏ କ'ଣ କଲେ ନା ମୋ ଶାଶୁ ମୋ ପଟକୁ ସେ କ୍ଷୀରି ପ୍ଲେଟ୍ଟାକୁ ଦେଇଦେଲେ କହିଲେ ତୁ ଖାଇଦେ। ମୁଁ କହିଲି ତମେ ଆସ ଖାଇବ ତାଙ୍କୁ ଯେତେ ଡାକିଲେ ମୋ ଶାଶୁଙ୍କର ଗୋଟେ ଭଲ ଗୁଣ କେହି ବି ତାଙ୍କ ସାମ୍ନାରେ ଯଦି କେହି ଏମିତି ଭୋକ ଉପାସରେ ଅଛି ସେ କେବେ ବି କୌଣସି ଦାନା ସେ ନେବେନି। ମୋ ବଦଳରେ ଯଦି ଆଉ ଅଲଗା କେହି ବି ଥାଆନ୍ତେ ବି ସେ ସେମିତି କରିଥାନ୍ତି ଜଣଙ୍କର ପେଟକୁ ନିଅଣ୍ଟ ଆଉ ଏତେ ଜୋରେ ଭୋକ କରୁଛି ଆଉ ଖାଇଦେ କହିଲେ ମୁଁ କ'ଣ କଲି ନା ମୁଁ ଜାଣିଲି ମୋ ଶାଶୁଙ୍କର ପେଟ କଥା ମୁଁ କ'ଣ କଲି ନା 2 ଚାମଚ ଖାଇଦେଲି ଖାଇ ଦେଇକିରି ମୁଁ କହିଲି କି ନା ମାମା ମୋତେ ଭଲ ଲାଗୁନି ମୋତେ ଟିକେ ବହୁତ ମାନେ ପୋଡ଼ାଳିଆ ଲାଗୁଛି ମୋତେ ଏତେ ପସନ୍ଦ ଲାଗୁନି କ୍ଷୀରିଟା ମୁଁ ଖାଇବିନି କହିକି ମୁଁ ମାମାକୁ ଦେଇଦେଲି। ତ ଯେହେତୁ ମୁଁ ସାନ ଆମ ଘରେ ତ ମୋର ଅଇଁଠା ବି ଆଉ କେହି ଖାଇବେନି ମୋ ଶାଶୁ ହିଁ ଖାଇଦେଲେ। ଯେଉଁ ଅନ୍ୟ ସ୍ତ୍ରୀ ଲୋକମାନେ ଥିଲେ କହିଲେ ହେଇଟି ଦେଖିଲୁ ତତେ ତ ଦେଲାନି ଲାଷ୍ଟକୁ ତା ଅଇଁଠା ତତେ ଦେଇଦେଲା। ମୋ ଶାଶୁ ମୋତେ ଯାଇକିରି କହିଲେ ମୁଁ ଜାଣିଛି କ୍ଷୀରିଟା ଭଲ ଥିଲା ଖାଲି ମୋତେ ଭୋକ କରୁଥିଲା ଆଉ କିଛି ନାହିଁ ଖାଇବାକୁ ବୋଲି ତୁ ମୋତେ ଦେଇଦେଲୁ ନା ନ ଖାଇକିରି ତୋ ପେଟ ଭୋକ କରୁଥିବ ବିସ୍କେଟ୍ ଖାଇବୁ ଏଇଟା ଖାଇବୁ ସେଇଟା ଖାଇବୁ ସିଏ ଅଲଗା କଥା। ରେଗାରେ ସବୁ ଗାଧେଇବାକୁ ଯାଆନ୍ତି ମୋ ଶାଶୁ ମୋତେ ଆଗରୁ କହିଦେଇଥିଲେ ଦେଖ ତୁ କେବେ ବି ପୋଖରୀରେ ଗାଧେଇନୁ ପାଣି ଧରିବ ସେଥିପାଇଁ ତୁ ଯିବୁ ଆଗ ପାଲଟା ଥୋଇ ଦେଇକି ଗାଧେଇକିରି ଆଗ ଭଲସେ ଲୁଗା ପିନ୍ଧିଦେବୁ ପୋଛାପୋଛି ହେଇକିରି ତାପରେ ପୁଣି ଆଉଥରେ ଆସିକି ନହେଲେ ପାଲଟା କିଛି ଧୋଇବୁ। 11 ନା 12 ଏମିତି କିଛି ହେଇଥିଲା ମାନେ ଛୁଆଁ ପଳେଇଥିଲା ସେତେବେଳକୁ। ତ ମୁଁ